ଆକ୍ଚୁଆଲି କଥା ହେଇଛି କ'ଣ, ତାଙ୍କ ମୋବାଇଲକୁ ଯେ ବିଭିନ୍ନ ସମୟରେ ଲୋକଙ୍କର ଧମକ ଚମକ ଆସୁଥିଲା, ତେଣୁ ସେଥିପାଇଁ ପୋଲିସର ଯେତେବେଳେ କାର୍ବାଇ ଅଛି, ଯେତେବେଳେ FIR ଜଣଙ୍କ ନାଁରେ ହେବ, ସେ ଇନକ୍ୱାରି କରିବ, ନିଶ୍ଚିତ ତାଙ୍କୁ ଡକେଇବ। ଏବଂ ପୋଲିସକୁ କୋପରେଟ୍ କରୁନାହାନ୍ତି ବୋଲି ଯେଉଁଟା କହୁଛନ୍ତି ସେଇଟା ଭୁଲ କଥା। ପୋଲିସକୁ କୋପରେଟ୍ କରିବା ପାଇଁ ଏବଂ ପ୍ରପର୍ ଫୋରମ୍ରେ ସେ ଯାଇଥିଲେ, ଡାକିଥିଲେ, ଏବଂ ଯାହା କୋର୍ଟର ଅର୍ଡ଼ର ଥିଲା, ମାନ୍ୟବର ହାଇକୋର୍ଟଙ୍କର ଯାହା ଅର୍ଡ଼ର ଥିଲା, ସେ ଆଦେଶକୁ ପାଳନ କରିବା ପାଇଁ ସେ ଡାକିଥିଲେ, ଆଉ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କଲେ। ଏବଂ ତାପରେ ଯାହା ପୁଣି ଯେହେତୁ ସବଜୁଡ଼ିସ ଅଛି, ଆଉ ହାଇକୋର୍ଟର ଡାଇରେକ୍ସନ ଅନୁସାରେ ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କଲେ, ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଡାକିଥିଲେ। ତାର ଯେଉଁ ଆଲିଗେସନ ସୌରିନଙ୍କ ନାଁରେ ହେଇଛି, ସେ ଯେଉଁ ଯୁବତୀ ଜଣକ ଆଲିଗେସନ ଆଣିଛନ୍ତି, କ'ଣ କହୁଛନ୍ତି ସୌରିନ ସେ ବାବଦରେ ଆପଣ? ଦେଖନ୍ତୁ, ଯେହେତୁ ସେଇଟା ସବଜୁଡ଼ିସ ଅଛି, ଏବଂ ତାଙ୍କ ଷ୍ଟେଟମେଣ୍ଟ ଏଙ୍କ ଷ୍ଟେଟମେଣ୍ଟ, ତାଙ୍କର FIR ଏବଂ ଏଙ୍କର ଇଏ ଉପରେ 161 ଷ୍ଟେଟମେଣ୍ଟ ଅଛି, 164 ଷ୍ଟେଟମେଣ୍ଟ ଅଛି, ତେଣୁ କୋର୍ଟ ଯାହା ବିଚାର କରିବ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଏଇଟା ବର୍ତ୍ତମାନ କେସ୍ଟା ପ୍ରିମେଚ୍ୟୁର୍ଡ଼ କେସ୍, ଆଉ କିଛି ସେଭଳିଆ କିଛି ଚାର୍ଜସିଟ୍ ଫାର୍ଜସିଟ୍ ବା ଯେଉଁ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ଯେଉଁ ସାରିବେ ତାହେଲେ ଜଣାପଡ଼ିବ। ବର୍ତ୍ତମାନ ଇନଫ୍ୟାକ୍ଟ କିଏ ଦୋଷୀ ଆଉ କିଏ ପ୍ରକୃତରେ, ସେଥିରେ ଦେଖନ୍ତୁ, ମୁଁ ପୁରା କହିଲି ଯେ ଯେହେତୁ ପ୍ରିମେଚ୍ୟୁର୍ କେସ୍, ତେଣୁ FIR ବେସ୍ କରି କିଛି କହିହେବନି। ନାଇଁ ପଚରା ହଉଛି ନା, ସରି ବାବୁ, ଉଭୟଙ୍କର 164 ରେକର୍ଡ ସରିଛି, ଉଭୟ ଯୁବତୀ ଅଭିଯୋଗକାରିଣୀ ଏବଂ ଆପଣଙ୍କ, ଉଭୟଙ୍କର 161 ଷ୍ଟେଟମେଣ୍ଟ ସରିଛି, 164 କୋର୍ଟରେ କରିବେ, କୋର୍ଟ ଯେତେବେଳେ ମାନ୍ୟବର ଅଦାଲତ ଯେତେବେଳେ ଚାହିଁବେ ସେମାନେ ତାଙ୍କର କରିବେ। ମେଡିକାଲ ଏକ୍ସାମିନେସନ ପାଇଁ କିଛି ଆଜି କହିଲେ କି ପୋଲିସ? ହଁ, ମେଡିକାଲ ଏକ୍ସାମିନେସନ ତ ନିଶ୍ଚୟ, ଏସବୁ ଜିନିଷ ତ ନିଶ୍ଚୟ ହେବ। ପାରାଫର୍ନିଆ ଯେଉଁ ମେଣ୍ଟେନ୍ ଅଛି, ନାଇଁ ମୁଁ କଥା ହେଇଥିଲି, ଏବଂ ସିଏ କହୁଛନ୍ତି, ଟୋଟାଲି ସିଏ କହୁଛନ୍ତି ଯେ ମୋର ତା ସାଙ୍ଗରେ କିଛି ଯେମିତି ବ୍ୟକ୍ତିଗତ ବନ୍ଧୁତା ଥିଲା, କିନ୍ତୁ ସେଭଳି କିଛି ମୋର ରିଲେସନସିପ୍ ନଥିଲା, ଶାରୀରିକ ରିଲେସନସିପ୍ ବା ନଥିଲା। ସିଏ ଯାହା ତାଙ୍କର ଷ୍ଟେଟମେଣ୍ଟ ଯେ ସେଭଳି କିଛି ମୋର ସମ୍ପର୍କ ଖରାପ ସମ୍ପର୍କ ନଥିଲା, ନିଜ ଆଡ଼ୁ ପୋଲିସକୁ ମୂଳରୁ ସହଯୋଗ କରୁନଥିଲେ ବା ପୋଲିସ ଯାଇଥିଲା ଫେରିକି ଆସିଥିଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ସିଏ ହାଜର ହେଇଛନ୍ତି ବୋଲି ଆମେ କହିପାରିବା? ନାଇଁ ନାଇଁ, ଆକ୍ଚୁଆଲି କଥା ହେଇଛି କ'ଣ, ତାଙ୍କ ମୋବାଇଲକୁ ଯେ ବିଭିନ୍ନ ସମୟରେ ଲୋକଙ୍କର ଧମକ ଚମକ ଆସୁଥିଲା, ତେଣୁ ସେଥିପାଇଁ ପୋଲିସର ଯେତେବେଳେ କାର୍ବାଇ ଅଛି, ଯେତେବେଳେ FIR ଜଣଙ୍କ ନାଁରେ ହେବ, ସେ ଇନକ୍ୱାରି କରିବ, ନିଶ୍ଚିତ ତାଙ୍କୁ ଡକେଇବ। ଏବଂ ପୋଲିସକୁ କୋପରେଟ୍ କରୁନାହାନ୍ତି ବୋଲି ଯେଉଁଟା କହୁଛନ୍ତି ସେଇଟା ଭୁଲ କଥା। ପୋଲିସକୁ କୋପରେଟ୍ କରିବା ପାଇଁ ଏବଂ ପ୍ରପର୍ ଫୋରମ୍ରେ ସେ ଯାଇଛନ୍ତି, ପୋଲିସକୁ ତ କୋପରେଟ୍ କଲେନି ନା, ଦୁଇଥର ଯାଇକି? ନାଇଁ ନାଇଁ ଆସିଲା, ନାଇଁ ପୋଲିସ ଶୁଣନ୍ତୁ, ପୋଲିସକୁ କୋପରେଟ୍ ଯେଉଁ ଅଛି, ଏତଲା ହେଇଛି, ଯେଉଁ ଏତଲାର ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ସେ ଇନଗ୍ରିଡ଼ିଏଣ୍ଟ ଅନୁସାରେ ସିଏ ତାଙ୍କର ପୋଲିସକୁ କୋପରେଟ୍, ସେ ତ ନିଜେ ଆସିଛନ୍ତି, ଏଠି ପୋଲିସ ଡାକିନଥିଲା, ସେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସିଛି। ନାଇଁ ପ୍ରୋଟେକ୍ସନ ଦେଖନ୍ତୁ, ସ୍ୱାଭାବିକ କଥା, ଯେତେବେଳେ ଜଣେ ବିଭିନ୍ନ ସମାଜରେ ଯେଉଁମାନେ ସବୁ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସମ୍ମାନ ଦୃଷ୍ଟିରୁ କାଳେ କିଛି ଅସୁବିଧା ହେଇଯିବ, ତେଣୁ କୋର୍ଟର ପ୍ରୋଟେକ୍ସନ ନେଇଛନ୍ତି, ସାମୂହିକ ପ୍ରୋଟେକ୍ସନ। ଏଇଟା ବି କୁହାଯିବନି ଯେ ଏଇଟା ପନିଶମେଣ୍ଟ କୁହାଯିବନି, କିମ୍ବା ନହେଲେ ନାହିଁ କୁହାଯିବନି ଯେ ଇମିଡ଼ିଏଟଲି, ଗୋଟେ ସାମୂହିକ ପ୍ରୋଟେକ୍ସନ ସୁରକ୍ଷା। ନାଇଁ ଦେଖନ୍ତୁ, ମୁଁ ଜମା କ୍ଲାଏଣ୍ଟ ସପକ୍ଷରେ କହୁନି କି ବିପକ୍ଷରେ କହୁନି, ଯେପର୍ଯ୍ୟନ୍ତ ଅନୁସନ୍ଧାନ ଜାରି ରହିଛି ସେ ପର୍ଯ୍ୟନ୍ତ କିଛି କହିହେବନି। କାଲି ବି ତାଙ୍କୁ ଇଣ୍ଟରଗେଟ୍ କରିପାରେ ପୋଲିସ ନା, ଆଜି ସରିଯିବ? ନାଇଁ, ସେଇଟା ପୋଲିସ ଉପରେ ଡିପେଣ୍ଡ କରୁଛି। ଥ୍ୟାଙ୍କ ୟୁ।